ଆମର ଯୁବ ପ୍ରତିଭାମାନଙ୍କୁ କବିତା ଯେଉଁ ଅନୁଷ୍ଠାନ ଯେଉଁ କବିତା ଲେଖିକି ଆଣିଥିଲେ ଆଉ ନିଜେ କରିକି, ସେମାନଙ୍କୁ ଆଜି ସମ୍ମାନିତ କରାହେଲା। ଆଉ ଗତକାଲି ଆମର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା, ଆଉ ଏନ୍ ଏସ୍ ତରଫରୁ ଏଇଟା ସମ୍ମାନିତ ହେଲେ। ତା ସହିତ ଆମର କୋଦଳା ଏନ୍ଏସିରେ ବହୁତ କଳାକାର, ବହୁତ ପ୍ରତିଭାବାନ ଅଛନ୍ତି। ତାଙ୍କୁ ଆମେ ଆଜି ସମ୍ମାନିତ କରିକି ଆମେ ନିଜକୁ ଗର୍ବ ଫିଲ୍ କରିଲୁ। ଆଉ ଏଥିରେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଅଧ୍ୟକ୍ଷ ସବୁ ଉପସ୍ଥିତ ଥିଲେ, ଆଉ ସମସ୍ତେ ବି ଗର୍ବ ଫିଲ୍ କଲେ। ଆମ କୋଦଳା ଏନ୍ଏସିରେ ସେମାନଙ୍କୁ ସମ୍ମାନିତ କରାଗଲା, କବିମାନଙ୍କୁ ସମ୍ମାନିତ କରାଗଲା। ଓଡ଼ିଆ ପର୍ବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଅଛି। ଆମର ଗୋଟେ ଦିନ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ହେଉଛି। ସେ କାର୍ଯ୍ୟକ୍ରମରେ ଏନ୍ଏସି ତରଫରୁ ଆଜି କବିତା ଯେଉଁମାନେ ଆଣିକି ଆଜି ଅନୁଷ୍ଠାନ କଲେ, ସେ ଆମେ ସେମାନଙ୍କୁ ସମ୍ମାନିତ କରିଲୁ। ଆଉ ସେ ବହୁତ ପରିମାଣରେ ଅଛନ୍ତି ଆମର ଏଠି ପ୍ରତିଭାମାନେ, ଆଉ ସେମାନେ ଭବିଷ୍ୟତରେ ଆମ ମାଟିର ଗର୍ବ ରଖିବେ। ସେଥିପାଇଁ ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଥିବା ଯୋଗୁଁ ଆମକୁ ଗର୍ବ ଫିଲ୍ ଲାଗୁଛି।